कवि बालिका देखो राजा पहरी बोल कि पहरी जानी बो जे देव पंचोई धर्म आहे जाने श्री देव पंचोई धर्म पंची पहरी बोल कि पहरी जानी बो बुझे नहिले भाम आहे जाने बुझे नहिले भाम दुख पहरी बोल कि पहरी जानी बो बंधु दूर नु देखिले टिके हसिब मांकड़ प्रबल अच्छी चिंकारी हेलिया तम बंधुरा कौ प्रकार बंधु Thank you.
भैया नमस्कार नमस्कार राजपुर ना कालीपुर राजपुर राजपुर कर्नाटक गलु रेल गलु कर्नाटक से कौन कम कर
ସେ ଦେଖାଉଥିଲେ ଗୁଡ଼ି ସିଣ୍ଡିକା ନା ଗୁଡ଼ି ସିଣ୍ଡିକା ନା ଗୁଡ଼ି ସିମେଣ୍ଟ କାମ କରୁଥିଲ ଆଚ୍ଛା କାମ କରିବି ତୋ ପାଖରେ ଭଲ ପଇସା ହେଇଥିବ ତାପରେ କଣ କରିଲୁ ତାପରେ କହିଲେ ହମ୍ବେଇ ମୁମ୍ବାଇ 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 ଆଚ୍ଛା ମୁମ୍ବାଇରେ କଣ କଲୁ ତୁ ମୁଣଗିରି ସାଙ୍ଗ ବାଟିବେଳା କରୁଛି କହିଲା ମୁଁ ହିରୋ ମାନ୍ୟା ଗୋଟିଏ ସୋସାଇଟି ସୁବିଧା ବେଳା ହଉଛୁ ପଇସା ଦେଲା କା ଗୀତ ବୋଲୁ ଗୋଟେ କାମ କରେ ତୁ ଭଲ ଗୀତ ଗୋଟେ ବୋଲେ ସମସ୍ତେ ପଇସା ଦେବେ ସମସ୍ତେ ଦେବେ ଦେବେ ଭଲ ଗୀତ ଗୋଟେ ବୋଲେ ଏ ଟକାନାୟନ ଗୀତଟା ଗାଇ ବୋଲେ ଟକାନାୟନ ଗୀତଟା ଗାଇ ଭଲ ଲାଗିଲେ ପଇସା ଦେବେ ଦେବେ ନା ହଁ ଏ ଟକାନାୟନ ଅଙ୍ଗେ ପେଟ ଖୋଲେ ଦିଆ ଗାଛ ଭଲ ଲାଗିଲା ରାବଣ ସୀତାଙ୍କୁ ଚୋରି କଲା ବେଳେ ଗୀତଟା ଗାଉଥିଲା ତୁ ସେ ଗୀତଟା ଗାଇବୁ ତୁ ରାମାୟଣରେ ଥିଲୁ କଣ ରୋଲ କରୁଥିଲୁ ରାମାୟଣରେ ରାମାୟଣରେ ତୁ ଦୁଶାସନ ରୋଲ କରୁଥିଲୁ ଦୁଶାସନ ହେଇକି କାହିଁକି ଟିକେ ଅଭିନୟ କରିଥିଲୁ ଲଙ୍କା କଟକ ଲଙ୍କା କଟକ ମୋର ଭୁଲ
ହେଲେ ଭାଇ ଏଇ ଯୋଉ ଅଭିନୟ କଲୁ ଗୀତ ଗାଇଲୁ ସବୁ ଭଲ ଲାଗିଲା ନାଇଁ ତୁ ପୁରୀ ଯାଇଛୁ ପୁରୀ ଖାଇଛୁ ପୁରୀ ଖାଇଛି ପୁରୀ କଣ ଖାଇଛି କଣ ଛକ ଯାଇଲା ଆମ ଲାଗେ ଛକରେ ଖାଇଛି ଆରେ ଭାଇ ତତେ ଖାଇବା ପରେ ପତା ନେବ ଶ୍ରୀକ୍ଷେତ୍ର ଧର୍ମପୁରୀ କଣ ଦେଖିଲୁ କଣ ଇଣ୍ଡିଆର ଗୋଟେ ଧ୍ରୁବପଟ ଘଟିଛି ଧ୍ରୁବପଟ କଟ ଇଣ୍ଡିଆର ଗୋଟେ କଳସର ସର ଓହୋ ଧ୍ରୁବସର ସର କଳା କେତେ କେତେ କଣ ଜଗନ୍ନାଥ ଇଏ ହେଲେ ବଳଭଦ୍ର ଆଉ ମଝି ତୁମେ ଘାଟ ଅଛି ହେଲେ ପାଖ ପାଖ ମଝି କଣ ପାଇଁ ଭୋଗ ଖାଇବା ପାଇଁ ଭୋଗ ସେଇ ଜଗନ୍ନାଥ ଜଗନ୍ନାଥଙ୍କୁ ପଦେ ଡାକିବୁ କଣ ପଇସା ଦେଇଦେବୁ ସମସ୍ତେ ଦେଲେ ନେଇକି ତୋ ମାଆକୁ ଦବୁ ଏ ରାତି ଅଧରେ କାହା ପାଖରେ ପଇସା ଥିବ କାହା ପାଖରେ ପଇସା ନଥିଲେ ସେ କଣ ଏତେ ବେଳୁ ନେଇକି ତା ତଳକୁ ଦେବ ମୋର ହେଲେ ଭୟ ହବ କି କୋଉଠି ହେଇଯାଇଛି ଲାଗି ଖଇଟା କହିଲେ ତିନି ଲୋକ ହେଇଯାଇଛି କି ବଡ଼ ବୋଲି ସବାଇ ବାଟ
ते तता दुखीए बोली तते भरसी जे खाइलो अघात पुराण पढ़ी जगते तुझी बोली तेरे भरसी देखाई